ତ ଭାଇମାନେ ମୁଁ ସାପ ଦେଖିବା ବେଳଠୁ ମୋ ମନରେ ଗୋଟେ ଭୟ ରହିଯାଇଛି। ମୁଁ ବର୍ତ୍ତମାନ ସେ ନାଗ ସାପର ମନ ଭିତରେ ବାରମ୍ବାର ଆସିଯାଉଛି। ସେଇଟା ବି ମୋତେ ଟିକେ ଭୟ ଲାଗୁଛି। ମୁଁ ସେଥିପାଇଁ ଚାରିଆଡ଼େ ଟିକେ ଦେଖିକି ଯାଉଛି। ତ ଛୋଟବେଳେ ଆମେ ଗଲାବେଳେ ଏଇ ଜାଗାରେ ରାସ୍ତା ନଥିଲା। ଏଠି ଥିଲା ଗୋଟେ ଛୋଟ ରାସ୍ତା, ହୁଡ଼ା ଯେମିତି ବିଲର ହୁଡ଼ା ସେଇ ଟାଇପ୍ର ଗୋଟେ ରାସ୍ତା ଥିଲା। ଆମେ ଏଇ ବାଟେ ଯାଉଥିଲୁ ମାଧପୁର। ବର୍ତ୍ତମାନ ଦେଖନ୍ତୁ ରାସ୍ତା ହେଇଯାଇଛି, ତଥାପି ଜଙ୍ଗଲ ଭିତରଟା ଯେହେତୁ ଭୟ ନିହାତି ଲାଗିବ। ତ ଭାଇ ଆଗକୁ ଆଉ ଯାଇପାରିବିନି। ମୁଁ ଆସିଲିଣି ବର୍ତ୍ତମାନ 1 କିଲୋମିଟର ଚାଲି ଚାଲି। ବର୍ତ୍ତମାନ ସେ 1 କିଲୋମିଟର ବର୍ତ୍ତମାନ ଚାଲି ଚାଲି ଯିବାକୁ ପଡ଼ିବ। ଆପଣ ତ ଦେଖୁଥିବେ ଇଏ ହେଉଛି ଆମର ଗୋଇସିଙ୍କ ମୁଣ୍ଡିଆ। ତଥାପି ଦେଖନ୍ତୁ ଜଙ୍ଗଲର ଦୃଶ୍ୟ କେତେ ଭୟଙ୍କର।
ତ ମୁଁ ଯାଉଛି। ମନ୍ଦିର ତ ବର୍ତ୍ତମାନ ପହଡ଼ ବନ୍ଦ ଅଛି, ଆଉ ଯାତ୍ରା ଅଛି ଯେହେତୁ ସେମାନେ ରଙ୍ଗ କରୁଛନ୍ତି। ଆଜି ଗୋଟେ ଭଲ ଦିନ ଥିଲା, ଯେହେତୁ ଆମର ଗୋଟେ ପିକନିକ୍ ଥିଲା ଏଠି। ମୁଁ ବହୁତ ଦିନ ଚେଷ୍ଟା କରିଛି ଏଠି କିଛି ଗୋଟେ ଭୋଜି ଭାତ କରିକି ଭିଡ଼ିଓ କରିବା ପାଇଁ, କେତେବେଳେ ବି ସମୟ ହେଉନଥିଲା। ଯେହେତୁ ଭାଇ ଆମେ ହେଲୁ ଗରିବର କର୍ମ ହିଁ ନିହାତି ଆବଶ୍ୟକ। ଆଉ ତଥାପି ସମୟ ହେଲେ ମୁଁ କେତେବେଳେ କେମିତି ଆସିକି ଏମିତି ଭିଡ଼ିଓ କରେ। ତ ଭାଇମାନେ ବର୍ତ୍ତମାନ ଆମେ ବାହାରିକି ଯାଉଛୁ, ଆମ କାମ ଏଠି ସରିଗଲା।